ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଓଡ଼ିଶା ସରକାର ଡିଏନ୍ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ନୂଆ ଅପଡ଼େଟ୍ ଆସିଛି କି ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା। ଯଦି ଆପଣମାନଙ୍କ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ଧାରକ, ତ ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଭାରତ ସରକାର ପ୍ରତି ମାସରେ ରାସନ କାର୍ଡ଼ ଆପଣଙ୍କୁ ଦେଇ ଆସିଛି। ଏହା ସହିତ କାର୍ଡ଼ଧାରୀମାନେ ରାସନ କାର୍ଡ଼ ମାଧ୍ୟମରେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଉଛନ୍ତି। ତ ବାସ୍ତବରେ ଜାତୀୟ ଖାଦ୍ୟ ଲଜିଷ୍ଟିକ୍ ବିଭାଗ ଦ୍ୱାରା ରେସନ କାର୍ଡ଼ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ରେସନ କାର୍ଡ଼ଧାରୀଙ୍କ ପାଇଁ ଯଥାଶୀଘ୍ର ଇ କେୱାଇସି କରିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ଟି ଅଛି, ତ ଆପଣ ଯଥାଶୀଘ୍ର ଯାଇକି ଇ କେୱାଇସି କରିନିଅନ୍ତୁ। କାହିଁକି ନା ଆପଣମାନଙ୍କର ଯେଉଁ ଇ କେୱାଇସି କଲା ପରେ ଆପଣଙ୍କର ଯେଉଁ ଅପଡ଼େଟ୍ଟା ଆସିବ, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କ'ଣ ଆଗକୁ ହେଇପାରିବ, କ'ଣ ନାହିଁ, ସେଇଟା ଆପଣଙ୍କୁ ସୁବିଧା ହେଇପାରିବ। ଆପଣ ଯେକୌଣସି କାମ କରିପାରିବେ। ତ ଏଥିରେ ଆପଣଙ୍କୁ ଡକୁମେଣ୍ଟ କ'ଣ ଲାଗୁଛି, ଆପଣ ଜାଣିନେବା ଉଚିତ। ତ ଆଧାର କାର୍ଡ଼, ରେସନ କାର୍ଡ଼, ଆଉ ଆପଣଙ୍କ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼, ଫଟୋ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ପରିବାର ସଦସ୍ୟଙ୍କ ନମ୍ବର। ତ ଏହାକୁ ନେଇକି ଆମର ଯେଉଁ ଆପଣଙ୍କର ପାଖରେ ଥିବା ଜନସେବା କେନ୍ଦ୍ର ବା ସିଏସ୍ଏସ୍ ଜନସେବା କେନ୍ଦ୍ରକୁ, ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିବ। ସରକାରୀ ପ୍ରାପ୍ତ ସିଏସ୍ ସେଣ୍ଟରକୁ ଆପଣଙ୍କୁ ଯାଇ ସେଠାରେ ଏସବୁ ଡକୁମେଣ୍ଟ ଦେବେ ଏବଂ ଆପଣ କହିବେ ଯେ ଏ କେୱାଇସି, ଇ କେୱାଇସି କରିଦିଅନ୍ତୁ ରାସନ କାର୍ଡ଼କୁ। ତ ସେ ଆପଣଙ୍କ ଠାରୁ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ନେବେ। ତ ଏହାପରେ ଆପଣଙ୍କର କେୱାଇସି କରିଦେବେ। ଯଦି ଆପଣ ପାଖରେ ଅନଲାଇନ୍ କରିପାରୁନାହାନ୍ତି, ତ ଅଫଲାଇନ୍ରେ ଯାଇ କରିପାରିବେ। ଅଫଲାଇନ୍ କରିବାକୁ ହେଲେ ନିକଟସ୍ଥ ତୁମ ଆପଣ ଯେଉଁଠୁ ରେସନ କାର୍ଡ଼ ଦେଇକି ଆପଣଙ୍କର ଡିଲରଠୁ ଚାଉଳ ଆଣନ୍ତି, ତ ସେଠିକି ଆପଣମାନେ ଯିବେ। ସେଠିକି ଗଲା ପରେ ଏଇ ରେସନ କାର୍ଡ଼ଟି ଆପଣ ଦେବେ। କହିବେ ଯେ ମୋର ଅଫଲାଇନ୍ ମୋର ମୋଡ଼ରେ ଆପ୍ଲାଏ କରିବାର ଅଛି, ତ ମୋର କ'ଣ କ'ଣ ଡକୁମେଣ୍ଟ ଅଛି। ତାପରେ ବୁଝି ନେବେ। ବୁଝି ନେଲା ପରେ ସିଏ ଆପଣଙ୍କୁ ଏଇ ଡକୁମେଣ୍ଟ କହିଦେବ। କହିଦେଲା ପରେ ଆପଣ ଆଣିକି ଦାଖଲ କରିବେ, ତ ସିଏ ତା ପ୍ରୋସେସ୍ରେ ଆପ୍ଲାଏ କରିଦେବ। ତ ଏଇଟା ହେଉଛି ତା'ର ଇନଫର୍ମେସନ୍। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ତ ଆପଣ ଜଲ୍ଦି ଯାଇକି ଇ କେୱାଇସି କରିନିଅନ୍ତୁ, ଅନଲାଇନ୍ କିମ୍ବା ଅଫଲାଇନ୍। ଜଲ୍ଦି କରନ୍ତୁ, କାହିଁକିନା କେଉଁ ମୁହୂର୍ତ୍ତରେ କେଉଁ ଜିନିଷ ଆସୁଛି, ସୂଚନା ଆସୁଛି, ଆପଣ ବସି ରହିଲେ କିଛି ହେବନି। ଜଲ୍ଦି ଯାଇକି ଅପଡ଼େଟ୍ କରିନିଅନ୍ତୁ। ନମସ୍କାର, ରହୁଛି। ଜୟ ଜଗନ୍ନାଥ।